ଦେବାର କଥା। ଆମର ସ୍କୁଲ ର ପେନ୍ ପାଇପ୍ ଟେ ଫାଟି ଯାଇଛେ, ତାକି ଆମେ କେନ୍ତା କେ ଜୁଡ଼ାମା ଯେ ଆସନ ଶିଖମା। ଏଟା କି ଦେଖ, ଇନ ଏଟା ଚଟକି ଯାଇଛେ, ଏଟା ପାଇପ୍ ରଫା ଚୁଟ ବାଜିଲା ଯେ, ତ ଯେତେ ଧୀରୁ ଚଟକି ଯେ ଆମେ ସେନ କାଟିଦେମା। ଅଟକେ ଦେଇ ଥାଇଜ୍ କରି ଚୁପ୍ କରି କାଟିଦେମା, ଠିକ୍ ସେନ୍ତା ଆର ସାଇଡ୍ ବି କାଟିଦେମା, ଯେତେ ଧର ଚଟକିଛେ ତାର ମାନେ ସେତେ ଧର କଟାଯିବ। ଆମେ ଏଟା ନୂଆ ଗୋଟେ ପାଇପ୍ ଆଣିଛୁ, ଆର୍ ଗୋଟେ ଇନୁ ଟିକେ ଏନ୍ତା ଟିକେ ଗ୍ୟାପ୍ ଦେଇକରି ଆମେ ସମାନ ଏନ୍ତା କାଟିଦେମା, ଏଟାକି ଇନୁ ଏନ୍ତା କାଟିଦେମା। ଟିକେ ଏନ୍ତା ଗ୍ୟାପ୍ ଥିଲେ ଭଲ କରି ଲଗେଇ ପାର୍ମା। ଆମକୁ ଦରକାର ପଡ଼ବା ଏନ୍ତା ଜଏଣ୍ଟର ଦୁଇଟା, ଇନା ଗୋଟେ ଆଉ ଇନା ଗୋଟେ, ପହେଲା ଏଟାକେ ଆମେ ଜଏଣ୍ଟ କରିଦେମା ଅଠା ଦେଇକିରି ପିସ୍କେ। ଏଇଟା ହେଉଛି ପ୍ଲାଷ୍ଟର ପିଭିସି ଅଠା, ଏନ୍ତା ଜଏଣ୍ଟ କରିଦେମା ଏଇଟା, ଠିକ୍ ସେନ୍ତା ଇଆଡ଼େ ବି ଆମେ ଜଏଣ୍ଟ କରିଦେମା। ଏନ୍ତା ଜଏଣ୍ଟ କରି ସାରିଲା ପରେ ଇଆଡ଼େ ଇନ ଅଠା, ଇନ ଅଠା ଦେଇକିରି ଇଆଡ଼େ ବି ଅଠା ଦେଇକିରି ଆମେ ଜଏଣ୍ଟ କରିଦେମା। ପେନ୍ ଥିଲା ତାହେଲେ ବାହାରୁଛି, ତାହେଲେ ଏଟା ଦେଖ ତ ଇଟା ଆମର ଏଟା କମ୍ପ୍ଲିଟ ହେଇଗଲା, ଆଉ ପେନ୍ ନେଇ ଗଲେନ